ନମସ୍କାର। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମୁଁ ଭୂମିକା। ଆପଣ କେବେ ଭାବିଛନ୍ତି କି ଏମିତି ଏକ ପିଢ଼ି ବିଷୟରେ, ଯେଉଁମାନଙ୍କ ପାଇଁ ଇଣ୍ଟରନେଟ୍ କେବଳ ଦୁନିଆକୁ ଦେଖିବାର ମାଧ୍ୟମ ନୁହେଁ, ବରଂ ଦୁନିଆ ସହିତ ଯୋଡ଼ି ହୋଇ ବଞ୍ଚିବାର ଏକ ଅଂଶ? ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏସବୁ ସହିତ ସେମାନେ ବଢ଼ି ଉଠିଛନ୍ତି। ଗୋଟିଏ କ୍ଲିକ୍, ଗୋଟିଏ ସର୍ଚ୍ଚ ଏବଂ ସାରା ଦୁନିଆ ସେମାନଙ୍କ ହାତରେ। ଏହି ପିଢ଼ି ହେଉଛି ଜେନେରେସନ୍ ଜେଡ୍ ବା ଜେନ୍ ଜି। ସାଧାରଣତଃ 1997ରୁ 2012 ମଧ୍ୟରେ ଜନ୍ମ ନେଇଥିବା ପିଢ଼ିକୁ ଜେନ୍ ଜି ବୋଲି କୁହାଯାଏ। ମିଲେନିଆଲ୍ସ ପରେ ଏବଂ ଜେନେରେସନ୍ ଆଲଫା ପୂର୍ବରୁ ଆସିଥିବା ଏହି ପିଢ଼ି ଡିଜିଟାଲ ଯୁଗର ପ୍ରଥମ ପିଢ଼ି। ସେମାନଙ୍କ ପାଇଁ ଟେକ୍ନୋଲୋଜି କୌଣସି ନୂଆ ଜିନିଷ ନୁହେଁ, ଏହା ସେମାନଙ୍କ ଜୀବନର ଏକ ସ୍ୱାଭାବିକ ଅଂଶ। ସେଥିପାଇଁ ଜେନ୍ ଜିକୁ ପ୍ରାୟତଃ ଡିଜିଟାଲ ନେଟିଭ୍ସ ବୋଲି କୁହାଯାଏ। କିନ୍ତୁ ଜେନ୍ ଜି କେବଳ ଟେକ୍ନୋଲୋଜି ନୁହେଁ, ଏହି ପିଢ଼ି ଡାଇଭର୍ସିଟି, ଇନକ୍ଲୁଜନ୍ ଏବଂ ଇଣ୍ଡିଭିଜୁଆଲିଟିକୁ ଗୁରୁତ୍ୱ ଦିଏ। ସେମାନେ ଭିନ୍ନ ମତକୁ ଶୁଣିବାକୁ ଚାହାନ୍ତି, ନିଜର ପରିଚୟକୁ ସ୍ୱାଧୀନ ଭାବରେ ପ୍ରକାଶ କରିବାକୁ ଚାହାନ୍ତି ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ଓ ସମ୍ମାନ ଥିବା ଏକ ଦୁନିଆ ଗଢ଼ିବାକୁ ଚାହାନ୍ତି। ବଦଳୁଥିବା ଦୁନିଆରେ ବାସ୍ତବବାଦୀ ପିଢ଼ି ଜେନ୍ ଜି ଏମିତି ଏକ ସମୟରେ ବଢ଼ିଛି, ଯେଉଁଠି ଆର୍ଥିକ ଅନିଶ୍ଚିତତା, ବିଶ୍ୱସ୍ତରୀୟ ସଙ୍କଟ, ମହାମାରୀ ଏବଂ ଟେକ୍ନୋଲୋଜିର ଦ୍ରୁତ ପରିବର୍ତ୍ତନ ଜୀବନର ଚିତ୍ରକୁ ବଦଳାଇ ଦେଇଛି। ତେଣୁ ଅନେକ ଜେନ୍ ଜି ନିଜର କ୍ୟାରିୟର, ମନି ଏବଂ ଫ୍ୟୁଚର ବିଷୟରେ ଅଧିକ ସଚେତନ ଏବଂ ବାସ୍ତବବାଦୀ। ସେମାନଙ୍କ ପାଇଁ ସଫଳତା କେବଳ ଭଲ ଚାକିରି କିମ୍ବା ଅଧିକ ଟଙ୍କା ନୁହେଁ, ନିଜର ସ୍ୱପ୍ନ ସହିତ ଏକ ସନ୍ତୁଳିତ ଏବଂ ଅର୍ଥପୂର୍ଣ୍ଣ ଜୀବନ ସେମାନଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ପିଢ଼ି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଖୋଲା ଆଲୋଚନାର ଅଂଶ କରିଛି: mental health. Stress, emotions, self care ଏବଂ ଇମୋସନାଲ ୱେଲ୍-ବିଇଙ୍ଗ ଏସବୁ ବିଷୟରେ ଖୋଲାଖୋଲି କଥା ହେବାକୁ ଜେନ୍ ଜି ଅଧିକ ସ୍ୱାଭାବିକ କରିଛି। ସେମାନେ ଆମକୁ ଗୋଟିଏ କଥା ମନେ ପକାଇ ଦିଅନ୍ତି: ସଫଳତା କେବଳ ଆଗକୁ ବଢ଼ିବା ନୁହେଁ, ନିଜକୁ ନ ହରାଇ ଆଗକୁ ବଢ଼ିବା। ତେବେ ଭବିଷ୍ୟତ କାହାର? ହୁଏତ ଏହାର ସମ୍ପୂର୍ଣ୍ଣ ଉତ୍ତର ଆଜି ଆମ ପାଖରେ ନାହିଁ, କିନ୍ତୁ ଜେନ୍ ଜି ପାଖରେ ଅଛି ଟେକ୍ନୋଲୋଜି, କ୍ରିଏଟିଭିଟି, ଆଡାପ୍ଟେବିଲିଟି ଏବଂ ପରିବର୍ତ୍ତନକୁ ପ୍ରଶ୍ନ କରିବାର ସାହସ। ସେମାନେ କେବଳ ବଦଳୁଥିବା ଦୁନିଆରେ ବଞ୍ଚୁନାହାନ୍ତି, ସେମାନେ ନିଜେ ସେହି ପରିବର୍ତ୍ତନର ଏକ ଅଂଶ। ଜେନ୍ ଜି ଏକ connected generation, creative generation, diverse generation ଏବଂ ଏକ ପରିବର୍ତ୍ତନଶୀଳ ଜେନେରେସନ୍। ସେମାନେ ଆଜିର ଦୁନିଆରେ ବଢ଼ୁଛନ୍ତି, କିନ୍ତୁ ସେମାନଙ୍କ ଚିନ୍ତା ଆସନ୍ତାକାଲିକୁ ଗଢ଼ୁଛି। କାରଣ ସେମାନେ ଭବିଷ୍ୟତକୁ ଅପେକ୍ଷା କରୁନାହାନ୍ତି, ସେମାନେ ଭବିଷ୍ୟତକୁ ଗଢ଼ୁଛନ୍ତି। ଏହା ହେଉଛି ଜେନେରେସନ୍ ଜେଡ୍। ଆଜି ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଚିନ୍ତାଧାରା ଗଢ଼ୁଛନ୍ତି, ସେହି ଚିନ୍ତାଧାରା ହିଁ ଆସନ୍ତାକାଲିର ଦୁନିଆକୁ ରୂପ ଦେବ। କାରଣ ଭବିଷ୍ୟତ କେବଳ ଆସେ ନାହିଁ, ଭବିଷ୍ୟତକୁ ଗଢ଼ାଯାଏ। ଆଉ ସେହି ଭବିଷ୍ୟତର ନିର୍ମାତା ଜେନେରେସନ୍ ଜେଡ୍ ବା ଜେନ୍ ଜି। ଆଶା କରୁଛି ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜେନେରେସନ୍ ଜେଡ୍ ବିଷୟରେ ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ନମସ୍କାର, ଧନ୍ୟବାଦ।